আরে এইটা তো বিবেক বসিଛି। এইଠି ସେ କଣ ପାଇଁ ବସିଛି? କଣ ଆଉ କରିବ? ତାର ତ କବିତା ଲେଖିବା ଅଭ୍ୟାସ ନା। ଏମିତି ନିଛାଟିଆ ଜାଗାରେ ନ ବସିଲେ କବିତା କେମିତି ଲେଖିବ ଯେ? ଠିକ ଅଛି, ମୁଁ ବି ଯାଇ ଦେଖେ ଆଜି ସେ କବିତାରେ କଣ ଲେଖିଛି। ବିବେକ, अरे सुधीर तू अरे केमिति मो ऊपर दृष्टि पड़गला कुआडा जाइथिलु कि? କୁଆଡ଼େ ଆଉ ଯିବି? ମଣିଷ ଜୀବନ କଣ ଘରେ ବସି ରହିପାରିବ? ତୁ ତ ଗୋଟିଏ କବି, କବିତା ଲେଖିବା ତୋର କାମ। ଭଗବାନ କଣ ମୋତେ ସେ କଳା ଦେଇଛନ୍ତି ଯେ ନିରଳା ଜାଗାରେ ବସି କବିତା ଲେଖିପାରିବି? ଆଚ୍ଛା କହିଲୁ, ତୋର ଏବେକାର କବିତାର ନାଁ କଣ ଦେଇଛୁ? प्रतारणा प्रेमिक। ଆବେ ଏ ବିବେକ, ତୋ ପାଖରେ ଆଉ କିଛି କବିତା ଜ୍ଞାନ ନାହିଁ କି ବେ? ଯେତେବେଳେ ଶୁଣିବୁ ପ୍ରତାରଣା ପ୍ରେମିକ, ସଜଫୁଟା ଗୋଲାପ, ନୀଳନୟନର ସୁନ୍ଦରୀ। ଆବେ ପ୍ରେମ ବଦଳରେ ତୋର ଆଉ କିଛି ନାହିଁ କି ବେ? प्रेम ही कविता, प्रेम ही कहानी, प्रेम ही अजଣା ठिकाना। ये दुनिया आज प्रेम रे अंध, विरह रे सब बाट बणा। ଆରମ୍ଭ ହୋଇଗଲା କବିତା ଆଉ। आरंभर क्षीय धरी मु पारे ना, इति हेबे केबे जाने ना। हेले कलम मुनटी अटकी बजबे, ସେଇଠି ହେବ ତା ଶେଷ ଠିକଣା। ଆବେ ତ କବିତା ରଖବେ, ରେଖା ଏବେ କେମିତି ଅଛି କହିଲୁ? ମୁଁ କିଛି ଭୁଲ କହିଦେଲି କି ବିବେକ? ଅଶାନ୍ତ ଝଡ଼ର ଶିକାର ହୋଇ ରେଖା ଏବେ ଅଥଳ ଦରିଆ ମଧ୍ୟରେ ଦିନ କାଟୁଛି ସୁଧୀର। ଏମିତି ଏକ ଅମାବସ୍ୟାର କାଳି ଅନ୍ଧାର ଘୋଟି ଆସିଲା ତା ଜୀବନ ଭବିଷ୍ୟତରେ। ଯାହା ତ ହେବାର ଥିଲା ହୋଇଗଲା, ସେ କଥା ଏବେ ରେଖାକୁ ଭୁଲି ଯିବାକୁ ହେବ ବିବେକ। କହିଛି ଏକଥା ମୁଁ ରେଖାକୁ ଅନେକ ଥର କହିଛି। କଣ କହୁଛି ସେ? ଧଳା ଫର ଫର ବିଧବା ଶାଢ଼ୀ ଯେ ଥରେ ପିନ୍ଧି ସାରିଛି, ତାକୁ ରଙ୍ଗୀନ ଶାଢ଼ୀ ପିନ୍ଧିବା ପାଇଁ ସେ ମନା କରୁଛି। ଦେଖ ବିବେକ, ଆମ ରେଖା କଅଁଳ ଛୁଆଟି, ବୟସ ବିଶେଷ କିଛି ହୋଇନି ଯେ ତା ଭବିଷ୍ୟତ ଅନ୍ଧାର ହୋଇ ରହିଯିବ। ଏକଥା ତୁ କହୁଛୁ, ମୁଁ ବି କହୁଛି, କିନ୍ତୁ ରେଖା ବୁଝିଲେ ତ? ବାହାଘର କେଇଟା ଦିନ ପରେ ତା ସ୍ୱାମୀ ଚାଲିଗଲା।
ଶ୍ୱଶୁର ଘର କ'ଣ, ଶ୍ୱଶୁର ଘର କର୍ତ୍ତବ୍ୟ କ'ଣ, ତାହା ଜାଣିବା ପୂର୍ବରୁ ତା ସ୍ୱାମୀ ତାକୁ ଛାଡ଼ି ସ୍ୱର୍ଗପୁରକୁ ଚାଲିଗଲା। ତୁ ବ୍ୟସ୍ତ ହନା ବିବେକ। ରେଖା ଆମର ଖୁବ ସୁନ୍ଦର ଝିଅଟିଏ। ତା ଭାଗ୍ୟ ସିନା ତାକୁ ବିଧବା ସଜେଇ ଦେଇଛି। କିନ୍ତୁ ତୁ ଦେଖିବୁ ବିବେକ, ଏବେ ବି ଆମ ରେଖା ପାଇଁ ବରପାତ୍ର ଅଭାବ ହେବେନି। ଦେଖିବି କ'ଣ, ବରପାତ୍ର ଦେଖି ଦେଖି ମୋ ଆଖିରୁ ତାରା ଖସିଗଲାଣି। ତାହେଲେ ଅସୁବିଧା କ'ଣ ହଉଛି? ରେଖା ବିଧବା ଶାଢ଼ୀ ଓହ୍ଲେଇଲେ ତ ତା ବାହାଘର କରାଯିବ। ତାର କେବଳ ମନରେ ଗୋଟିଏ ଚିନ୍ତା ରହିଯାଇଛି ଯେ ବିଧବା କେବଳ ତାର ଅଭିଶାପ। ଅଭିଶାପ? ଏକଥା ତୁ କ'ଣ କହୁଛୁ? ମୁଁ କହୁନି ସୁଧୀର, ଏ କଥା ରେଖା ନିଜେ କହୁଛି। ଆଉ ମୁଁ ଯେତେ ବୁଝେଇଲେ ବି ସେ ରଙ୍ଗୀନ ଶାଢ଼ୀ ପିନ୍ଧିବା ପାଇଁ ମନା କରୁଛି। ଦେଖ ବିବେକ, ରେଖା ପିଲା ଲୋକ, ସେ ସମାଜ ବିଷୟରେ କିଛି ଜାଣିନି। ତତେ ହିଁ ତାକୁ ବୁଝେଇବାକୁ ପଡ଼ିବ। ଅନେକ ଥର ବୁଝେଇଛି, ତାକୁ ବୁଝେଇ ବୁଝେଇ ମୋ ମନର ଭାଷା ସବୁ ହଜି ସାରିଲାଣି। ତାର ଗୋଟିଏ ଜିଦ୍, ସେ ଅଭିଶାପ ପାଇଛି, ସେଇ ବିଧବା ଶାଢ଼ୀରେ ହିଁ ତା ଜୀବନ କାଟିବ। ନା ବିବେକ, ତୁ ଯେମିତି ରେଖାର ଭାଇ, ମୁଁ ବି ଜଣେ ତାର ଭାଇ। ଜଗା ବଳିଆ ପରି ଆମେ ତାର ଦୁଇଟି ଭାଇ। ଯେମିତି ହଉ, ଆଗ ରେଖା ଦେହରୁ ପ୍ରଥମେ ବିଧବା ଶାଢ଼ୀ ଓହ୍ଲେଇବାକୁ ପଡ଼ିବ। କହ, ରେଖା ଏବେ ଘରେ ଥିବ ତ? କୁଆଡ଼େ ଆଉ ଯିବ? ବିଧବା ଶାଢ଼ୀ ପିନ୍ଧି ଘର କୋଣରେ ବସିବ। ସୁଧୀର ଭାଇ, ତମେ? ଏ ରଙ୍ଗୀନ ଶାଢ଼ୀ, ଏ ରଙ୍ଗୀନ ଶାଢ଼ୀ କ'ଣ ମୋ ପାଇଁ? ଏ ରଙ୍ଗୀନ ଶାଢ଼ୀ ପିନ୍ଧିବାର ଅଧିକାର କ'ଣ ତୋ ପାଖରେ ନାହିଁ? ଥିଲା, କିନ୍ତୁ ରଙ୍ଗୀନ ଶାଢ଼ୀ ପିନ୍ଧିବା ମୋ ପାଇଁ ଅଭିଶାପ ହେଇଯାଇଛି। ଏ ତୁ କ'ଣ କହୁଛୁ ରେଖା? ଏଇଟା ତୋ ପାଇଁ ଅଭିଶାପ ନୁହଁ। ମୋ ବାହାଘର ବିଷୟରେ ତମେ ବୋଧେ ଜାଣିନ। ଆରେ ମୁଁ ପରା ତୋ ବାହାଘରର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିଲି। ଆଉ ମୁଁ ତୋ ବାହାଘର ବିଷୟରେ ଜାଣିପାରିଲିନି କେମିତି?
ସେ ବାହାଘର ଥିଲା ମୋ ବାପାଙ୍କର ଇଚ୍ଛା ବିରୁଦ୍ଧରେ। ବିବେକ ରେଖା କ'ଣ ଏମିତି କହୁଛି? ଜୀବନଠାରୁ ଅଧିକ ମାତ୍ରାରେ ରେଖା ଜଣକୁ ଭଲ ପାଉଥିଲା। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ସମ୍ଭବ ହୋଇପାରୁନଥିଲା। ଆଉ ତା ମନର ମଣିଷ ମଧ୍ୟ ରେଖାକୁ ଜୀବନ ଦେଇ ଭଲ ପାଉଥିଲା। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ସମ୍ଭବପର ହୋଇପାରୁନଥିଲା। ଅସୁବିଧା କ'ଣ ହେଲା? ସେମାନେ ତ କିଛି ପାପ କରିନଥିଲେ। କିନ୍ତୁ ମୋ ବାପା ତା ଭଲ ପାଇବାକୁ ସ୍ୱୀକାର କରିନଥିଲେ। ଆଉ ରେଖା ତା ଭଲ ପାଇବା ଜିଦରେ ଅଟଳ। ଆଉ ବାପା ତାଙ୍କ ସଂସ୍କାରୀ ଜିଦରେ ବଶବର୍ତ୍ତୀ ହୋଇ ହୃଦଘାତରେ ଆରପାରିକି ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ହେଲେ ସେ ପିଲାଟି କିଏ ଯାହାକୁ ଆମ ରେଖା ଭଲ ପାଉଥିଲା? ସେ ପିଲା ଆଉ କେହି ନୁହେଁ ରେ ସୁଧୀ। ଯାହା ସହିତ ରେଖାର ବାହାଘର ହୋଇଥିଲା ସେହି ପିଲା ତା ମନର ମଣିଷ। ଶେଷରେ ବାପାଙ୍କ ପରି ସେ ବି ମୋ ଭଉଣୀକୁ ଛାଡ଼ି ଆରପାରିକୁ ଚାଲିଗଲା। ବ୍ୟସ୍ତ ହନା, ଧୈର୍ଯ୍ୟ ଧର। ଯାହା ତ ଘଟିଯାଇଛି ତାହା କ'ଣ ଫେରିଆସିବ ଭଉଣୀ? ତୁମେ କୁହ ସୁଧୀର ଭାଇ, ବର୍ତ୍ତମାନ ମୋର ପରିଚୟ କ'ଣ? ତୁ ଜଣେ ବିଧବା, ଏୟା ନା? କିନ୍ତୁ ଭଉଣୀ ତୋର ଜାଣି ରଖିବା ଦରକାର ଯେ ଅମାବାସ୍ୟାର କାଳ ରାତି ଆକାଶରେ ପୁଣି ପୂର୍ଣ୍ଣିମାର ଜପାଜହ୍ନ ଶୋଭା ପାଏ। ସକାଳ ସମୟରେ ସୂର୍ଯ୍ୟର ରୂପ ଯେମିତି ଥାଏ, ସନ୍ଧ୍ୟା ସମୟରେ ତା ରୂପ କ'ଣ ସେମିତି ଥାଏ ରେଖା? ଅଶାନ୍ତ ସମୁଦ୍ରରେ ସୁନାମି ଆସି ଯେପରି ଭାବରେ ପ୍ରଳୟ ରଚନା କରି ଚାଲିଯାଏ, କିନ୍ତୁ ସୁନାମି ଚାଲିଗଲା ପରେ ଦୁନିଆକୁ ତ ପରିବର୍ତ୍ତନ କରାଯାଇଥାଏ ନା। ଭାଇ, ସୁନାମି ସିନା ତା ତାଣ୍ଡବ ରଚନା କରିସାରିଲା ପରେ ଚାଲିଯାଇ ଫେରି ଆସେ ନା, କିନ୍ତୁ ତାଠାରୁ ଭୟଙ୍କର ରୂପ ନେଇ ହୁଡ଼ୁହୁଡ଼ୁ ଯେ ଆସିଯିବ, କିନ୍ତୁ ଏକଥା ଦୁନିଆ ଅନୁଭବ କରିସାରିଛି। ମୋ ଜୀବନରେ ସେମିତି କିଛି କାଳରାତ୍ରି ନ ଆସିବ କିଏ କହିପାରିବ ଭାଇ? ରେଖା ରହ। ମୁଁ ତୁମ ପାଖରୁ କବିତା ଆଉ କାହାଣୀ ଶୁଣିବାକୁ ଆସିନି। ରେଖା, ମୁଁ ଜଣେ ତୋର ଭାଇ ନା? ମୁଁ ତ ଅସ୍ୱୀକାର କରୁନି ସୁଧୀର ଭାଇ। ଗୋଟିଏ ମା ପେଟରୁ ଜନ୍ମ ହୋଇନଥିଲେ ମଧ୍ୟ ମୁଁ ତୋତେ ନିଜ ଭଉଣୀ ଠାରୁ ଅଧିକ ସମ୍ମାନ ଦିଏ। କିନ୍ତୁ ଆଜି ମୋତେ ବହୁତ ଦୁଃଖ ଲାଗିଲା ଯେ
ମୋ ଭଉଣୀ ହୃଦୟ ଭିତରେ ଥିବା ଅକୁହା କାହାଣୀ ମୁଁ ଜାଣିପାରିଲି। ତମେ ମତେ କ୍ଷମା କରିଦେବ ସୁଧୀର ଭାଇ। ଆଜି ମୁଁ ତୁମ ଦି ଭାଇ ଭଉଣୀ ପାଖରୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଜିଠାରୁ ମୋ ଭଉଣୀ ରେଖା ଧଳା ଶାଢ଼ୀ ଛାଡ଼ି ରଙ୍ଗୀନ ଶାଢ଼ୀ ପିନ୍ଧିବ। ରେଖା ପାଇଁ ମୋର କେବଳ ପଦିଏ କଥା, ଭାଇ ଭଉଣୀର ପବିତ୍ର ସମ୍ପର୍କ ରହିବ। ରେଖା, ଆରେ ତୁ ମୋ ଭଉଣୀ ରେଖା ତ? ଏବେ ତମେ ଖୁସି ତ ଭାଇ? ନା, ମୁଁ ସେଇଦିନ ଖୁସି ହେବି ଯୋଉଦିନ ମୋ ଭଉଣୀ ଉଠରେ ହସ ଦେଖିବି। ଭାଇ That's like a good girl. କଣ ଉଠରୁ ମିଠା ମିଠା ହସ ଝରି ପଡୁଥିବ ଯୋଉଦିନ, ଅଦିନ ଫଗୁଣ ଆସିଯିବ ପାଶେ ଚୋରେଇ ନେବାକୁ ଆମ ମନ। ମୋ କବିତା କେମିତି ଲାଗୁଛି? ଭାଇ ତମର ଖାଲି କଥା କଥାରେ କବିତା। ତୋ ଭାଇ ଯେତେବେଳେ କବିଟିଏ, କବିତା ତ ତା ଓଠରେ ହିଁ ଥାଏ ଭଉଣୀ। ଭାଇ
ମୁଁ ଭାବୁଛି ଆଜି ମନ୍ଦିର ଯିବି। Why not? Definitely ମୋ ଭଉଣୀ ଆଜି ମନ୍ଦିର ଯିବ। So I am very happy. ଗୋଲାପ ଫୁଲଟି କୌଣସି ନା କଣ୍ଟା ଥାଏ ତା ଡାଳରେ। ହେଲେ ମୋ ଭଉଣୀ ହସ ତା ଓଠରେ ସିନା ସ୍ପନ୍ଦନ କରେ ମୋ ଛାତିରେ। ତୁ ହଉଛୁ କବି ବିବେକ ଚୌଧୁରୀର ଭଉଣୀ ରେଖା ଚୌଧୁରୀ। ମୁଁ ସିନା କବି, ହେଲେ ତୁ ପରା ମୋ କବିତା। Thanks God. ସୁଧୀର କ'ଣ ହେଲା? ଆଜି ବହୁତ ଖୁସି ଥିବା ଜଣାପଡ଼ୁଛୁ। କ'ଣ ଆଉ କିଛି କବିତା ଶୁଣେଇବୁ ନା କ'ଣ? ଭେତରିକା ସେ କବିତା ଫବିତା ଛାଡ଼, ଆସେ ବସିବା ଆସେ। ମୁଁ ତ କବିତା ଛାଡ଼ି ଦେଇପାରିବି, ତୁ କବିତା ଛାଡ଼ି ଦେଇପାରିବୁ ତ? କାଦୁଅ ପଙ୍କରେ ଘାଣ୍ଟି ହେଇ ସାଧବ ବହୁଟି ପଡ଼ିଥିଲା। ଅଦିନ ବରଷା ବରସି ଯାଇ ଲାଲ ଟୁକ୍ ଟୁକ୍ କରିଦେଲା। ହେତେରିକା ଦେଖ ବିବେକ, ମୁଁ ତୋର ସେ କବିତା ଫବିତା କିଛି ବୁଝିପାରୁନି। ସାଧବ ବୋହୁର ନାଲି ରଙ୍ଗ ପରା ମାଟିକୁ କରିଛି ପାଗଳ। କାଳ ବୈଶାଖୀ ଛାଡ଼ି ଚାଲିଗଲା, ଆସିଛି ଫୁଲର ଫଗୁଣ। ଫୁଲ ଫଗୁଣ, ସାଧବ ବୋହୁ, କିଏ ସେ ସାଧବ ବୋହୁ? ଆମ ଗେହ୍ଲି ଭଉଣୀ ରେଖା। ତା ମାନେ ରେଖା କ'ଣ ରଙ୍ଗୀନ ଶାଢ଼ୀ ପିନ୍ଧିଲା? ଅଫକୋର୍ସ। ମୁଁ ଜାଣିଥିଲି ବିବେକ, ରେଖା ଆମ କଥାକୁ ଅଟକାଇ ପାରିବନି। ମୁଁ କ'ଣ ଜାଣିଥିଲି? ହଠାତ୍ ଘର ଭିତରକୁ ପଶିଗଲା ବେଳେ ମୁଁ ଦେଖିଲି ରେଖା ରଙ୍ଗୀନ ଶାଢ଼ୀ ପିନ୍ଧି ଠିଆ ହେଇଛି। ଆଚ୍ଛା, ସେ ମୋ ବିଷୟରେ କିଛି କହୁଥିଲା କି? ଛେନା ଗୁଡ଼ କହୁଥିଲା। ଆବେ ମୋ କଥା ତ ସରିନି, ଉପରେ ପଡ଼ି କହୁଛି। ନାଇଁ, କଥା କ'ଣ କି, ମୁଁ ରଙ୍ଗୀନ ଶାଢ଼ୀଟି ଦେଇଥିଲି ତ। ଚୁପ୍। ନାଇଁ ନାଇଁ, କଥା କ'ଣ କି, ସେ ଖୁସି ଥିଲା ତ। ନାଇଁ ନାଇଁ, ଭେଁ ଭେଁ ହେଇ କାନ୍ଦୁଥିଲା। କହିଲା କ'ଣ ନା ଶଳା ଖୁସି ଥିଲା ତ। ଖୁସି ନଥିଲା ତ ସେ ରଙ୍ଗୀନ ଶାଢ଼ୀଟା କାହିଁ ପିନ୍ଧିଥିଲା ବେ? ହଁ, ତାପରେ କ'ଣ ହେଲା ଜାଣିଛୁ ତ? ନା। ଆଉ ତୋର କିଛି କହିବା ଦରକାର ନାହିଁ ତ? ମାନେ? ଆମ ଭଉଣୀ ଖୁସି ଅଛି ମାନେ ଆମକୁ ବି ଖୁସି କରିବାକୁ ପଡ଼ିବ। କ'ଣ ଯାଇ ବାରେ ମଦ ପିଇବା ନା କ'ଣ? ଆ ମୋ ସାଥିରେ ଆ। ଆବେ, ମୋ କଥା ତୋତେ ଶୁଭୁନି କି? ହଁ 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 ଶୁଭୁଛି, ଆ ମୋ ସହିତ।
ରେଖା, ରେଖା, ଆରେ ମନ୍ଦିରରୁ ଫେରି ଆସିଲୁ ଭଉଣୀ? ହଁ ଭାଇ, ଏଇ ସଙ୍ଗେ ସଙ୍ଗେ ଫେରିଲି। ଆଉ ସୁଧୀର ଭାଇ, ଏବେ ତମ ମନ ଖୁସି ତ? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ତୁ ଆମ ଗେଲି ଭଉଣୀ ରେଖା ତ? ଆବେ ହେ, ଆଖି ପୁରେଇ ଦେଖେ, ତୋ ପାଖରେ ତ ଗେଲି ଭଉଣୀ ଠିଆ ହେଇଛି। ମୁଁ ବିବେକ ପାଖରୁ ସବୁ କଥା ଶୁଣି ସାରିଛି। ଧେତ୍, ମୋ ପାଖରୁ ଶୁଣିଛୁ କଣ ବେ? ନିଜେ ପରା ଦେଖୁଛୁ ଆମ ଗେଲି ଭଉଣୀ କେମିତି ସୁନ୍ଦର ସାଧବ ବୋହୂ ଭଳିଆ ଦେଖାଯାଉଛି। ଦେଖ ବିବେକ, ମୁଁ ଆଜି ବହୁତ ଖୁସିରେ ଅଛି ମାନେ ତୁ ଏଠାରେ ଆଉ କବିତା ଶୁଣେଇବୁନି। କାହିଁକି? ମୋ କବିତା ତ ମନକୁ ପାଏ ନାହିଁ ନା କଣ? ନା ନା, ତୋର ସେ କବିତା ଏବେ ମୋର ଦରକାର ନାହିଁ। ତୁ ସୁଖ ସମୟରେ ଦୁଃଖ ପୁରେଇ ଦେବୁ। ଆଚ୍ଛା ରେଖା, ନେ ଆଗ ମିଠା ଖାଇଦେ, ତାପରେ କଥା ହବା। କିନ୍ତୁ କାହିଁକି? ଖାଇଲା ବେଳେ ତୁ କଣ ଜାଣିପାରିବୁନି କି? ମୋ ଗେଲି ଭଉଣୀ ପାଇଁ ମୁଁ ସୁନ୍ଦର ବରପାତ୍ରଟିଏ ଯୋଗାଡ଼ କରିଛି। ରେଖା, ସୁଧୀର କହିଥିବା କଥାକୁ ତୁ ହୃଦୟ ଭିତରୁ ଚାପି ରଖିଥିଲୁ କାହିଁକି ଭଉଣୀ? ସୁଧୀର ଭାଇ, ଆଜି ତମ ଭଉଣୀ ଖୁବ୍ ସୁନ୍ଦର ଦିଶୁଛି ନା? ତମେ ତ ମତେ ଏଇ ରୂପରେ ଦେଖିବାକୁ ଚାହୁଁଥିଲ ନା? ତମ ମୁହଁରେ ମୁଁ ଖୁସି ଦେଇପାରିଛି ତ? କିନ୍ତୁ ମୁଁ ଆଉ ଥରେ ବାହା ହେଇପାରିବିନି।
ଭାଇ, କହୁନୁ କହ। ସୁଧୀର ଭାଇ କୁଆଡ଼େ ଗଲେ? ସେ ତା ଚାକିରି କି ଚାଲିଗଲା। ଛୁଟି ନେଇ କେତେ ଆଶା ନେଇ ଆସିଥିଲା ତୋ ମତ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ତୋ ମୁଣ୍ଡରୁ ସେ ଅଭିଶାପର ବାଟବଣା ଶବ୍ଦଟି ଓହ୍ଲେଇ ପାରିଲାନି। କିନ୍ତୁ କ'ଣ କରାଯିବ, ଭାଗ୍ୟରେଖା ଯାହାକୁ ଯେମିତି ଟାଣୁଛି। କିନ୍ତୁ ବେଳେବେଳେ କର୍ମ ହିଁ ନିଜ ଭାଗ୍ୟ ରେଖାର ଗତିପଥକୁ ବଦଳେଇ ଦିଏ ଭାଇ। ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଜଗା ବଳିଆ ପରି ଦୁଇ ଭାଇଙ୍କର ଆଶୀର୍ବାଦ ଯେବେ ମୋ ଉପରେ ଅଛି, ମୋ ଭାଗ୍ୟ ରେଖାକୁ ବଦଳେଇ ପାରିବିନି କାହିଁକି ଭାଇ? ତାମାନେ ତୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। ଅଭିଶାପର କାଳଫାଶରେ ଛନ୍ଦି ହେଇଥିବା ତୁମ ଭଉଣୀ ଏବେ ମୁକ୍ତି ହେବାକୁ ଚାହୁଁଛି ଭାଇ। ରେଖା, ମୁଁ ପୁଣି ଥରେ ବାହା ହେବି ଭାଇ। ମୁଁ ପୁଣି ଲାଲି ଶାଢ଼ୀ ପିନ୍ଧି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବି ଭାଇ। ତୁ ଅଭିଶାପକୁ ପରିବର୍ତ୍ତନ କରି ଖୁସିର ମୁହୂର୍ତ୍ତ ତିଆରି କରିପାରିଲୁ, କିନ୍ତୁ ତୋ ମନରେ ଏତେ ଦୁଃଖ କାହିଁକି ଭଉଣୀ? ପୂର୍ବ ସ୍ମୃତିକୁ ମନେ ପକାଇ ମନରେ ଦୁଃଖ ଆସୁଛି ଭାଇ। ଆରେ ନା, ହଜିଲା ଅତୀତର ଦୁଃଖ ଭରା କାହାଣୀକୁ ଭୁଲିଯାଇ ଯେତେବେଳେ ତୁ ତୋ ମତ ପରିବର୍ତ୍ତନ କରି ଆଗାମୀ ଭବିଷ୍ୟତରେ ଖୁସିର ଜୀବନ କାଟିବା ପାଇଁ ଚାହୁଁଛୁ, ଆରେ ଦୁଃଖ କଲେ କ'ଣ ଚଳିବ ଭଉଣୀ? ନା ନା ଭାଇ, ସେ ହଜିଲା ଅତୀତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। କ'ଣ ଉଠର ମିଠା ମିଠା ହସ ଝରାଇ ଦେଉଛି ମହୁ। ଫୁଲ ସବାରିରେ ମୋ ଭଉଣୀ ଆଜି ସାଜିବ ସାଧବ। ଭାଇ, ତମର ସବୁବେଳେ କବିତା। ଅଦିନ କୁହୁଡ଼ି ଚାଲିଗଲା, ଆଜି ଆସିଛି ନୂଆ ସକାଳ। ଚଲା ବାଟେ ତୋର ଫୁଲ ଫୁଟୁଥିବ, ଗଢ଼ିବୁ ତୁ ବାଲିଘର। ଭାଇ